ଓଡ଼ିଶାର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ସମ୍ମାନନୀୟ ଗୋପାଳ ଚନ୍ଦ୍ର ନନ୍ଦ ମହାଶୟ, ପୁରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର ଭାଇସ ଚାନ୍ସେଲର ପୂର୍ବତନ ମାନ୍ୟବର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟ, ଏ ଅଞ୍ଚଳର ଯୁବ ନେତା ମୋର ବନ୍ଧୁ ଓମ୍ ପ୍ରକାଶ ମିଶ୍ର ମହାଶୟ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଓଡ଼ିଶାର ମୁଖ୍ୟ ଆଦରଣୀୟ ନୀରଜ ନିମ୍ଜେଜୀ ମହାଶୟ, ଏଠି ଉପସ୍ଥିତ ଥିବା ଏ ଅଞ୍ଚଳର ପୂର୍ବତନ ବିଧାୟକ ସମାଜସେବୀ ଆଦରଣୀୟ ରମାରଞ୍ଜନ ବଳିଆର ସିଂ ମହାଶୟ, ଓଡ଼ିଶା କାକଟପୁରର ବିଧାୟକ ପୂର୍ବତନ ମାନ୍ୟବର ରବି ମଲ୍ଲିକ ମହାଶୟ, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମାମାନେ, ଯୁବକ ସାଥୀମାନେ, ପତ୍ରକାର ବନ୍ଧୁଗଣ, ବିଭିନ୍ନ ସରକାରୀ କର୍ମଚାରୀ ଭାଇ ଭଉଣୀମାନେ, ଏ ଗାଁ ସାଙ୍ଗରେ ମୋର ପାଖାପାଖି 30 ବର୍ଷରୁ ଅଧିକାର ସମ୍ପର୍କ। ଗୋଟିଏ ଦିନ ରାତିରେ କାଳୀ ପୂଜା ସମୟରେ ଗାଁକୁ ମୁଁ ପ୍ରଥମ ଥର କରିକି ଆସିଥିଲି। ମୋର ପିଲାଦିନର ବନ୍ଧୁ, ଏ ଗାଁର ପୁଅ, ଆପଣଙ୍କର ଘରର ସଦସ୍ୟ ଆଦରଣୀୟ ଲୁଲିଆ ସରୋଜ କୁମାର ମିଶ୍ର ମୋତେ ଆତ୍ମୀୟତାର ସହ ଆମ ଗାଁର କାଳୀ ପୂଜା ଦେଖି ଆସିବୁ, ଏଠି କେଦାର ବାବୁ ବସିନି, ଆମେ ସମସ୍ତେ ଗାଁରେ ମଧ୍ୟ ମୋର ଯାହା ମନେ ପଡ଼ୁଛି ରାତି ବି ବିତେଇଥିଲୁ, ରାତି ତମାମ କାଳୀ ପୂଜା ଦର୍ଶନ କରିବା। ପରବର୍ତ୍ତୀ ଅବସ୍ଥାରେ ମାଙ୍କ ଆଶୀର୍ବାଦ କାରଣରୁ, ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ, ଜୀବନର ପ୍ରବାସରେ ଅନେକ ବାଟ ଗଲା ପରେ ବି ଏ ଗାଁ ମୋର ଗୋଟିଏ ଅତ୍ୟନ୍ତ ଆତ୍ମୀୟ ଶ୍ରଦ୍ଧାର କେନ୍ଦ୍ର ଆଜି ବି ମନ ଭିତରେ ଅଛି। ବହୁତ ଦିନ ଅନ୍ତରାଳରେ କରୋନାର ପ୍ରକୋପ କାରଣରୁ ନିରନ୍ତର ଆସି ହେଇନଥିଲା, କେବେ ନା କେବେ ଆପଣମାନଙ୍କ ଶ୍ରଦ୍ଧା କାରଣରୁ ବର୍ଷକୁ ତ ଥରେ ଗାଁର ମାଆଙ୍କ ଆଶୀର୍ବାଦ ପାଇଁ ଆସିବା ହେଇଯାଏ। ଏବେ ଟିକେ ବିଳମ୍ବ ହେଇଥିଲା, ଆଜି ବି ମୁଁ ସୌଭାଗ୍ୟ ପାଇଲି ପ୍ରଥମେ ଆସିକି ମାଆଙ୍କ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ପାଇବା। ବନ୍ଧୁଗଣ, ଏସବୁ ଜିନିଷ ଦୈବ ସୁଯୋଗ ହେଲେ, ଦେବୀ ଆଶୀର୍ବାଦ ହେଲେ ପ୍ରକାର ସୌଭାଗ୍ୟ ମିଳେ। ଓଡ଼ିଶାକୁ ଜାଣିବା ପାଇଁ ହେଲେ, ଭାରତବର୍ଷକୁ ଜାଣିବା ପାଇଁ ହେଲେ, ପୁରୀକୁ ଜାଣିବା ପାଇଁ ପଡ଼ିବ, ପୁରୀ ଜିଲ୍ଲାକୁ ଜାଣିବା ପାଇଁ ପଡ଼ିବ, ବୀର ଗୋବିନ୍ଦପୁର ଗାଁକୁ ଆସିବା ପାଇଁ ପଡ଼ିବ, ବୀର ନରସିଂହପୁରକୁ ଯିବା ପାଇଁ ପଡ଼ିବ, ଗଡ଼ ରୋଡ଼ଙ୍ଗ ଯିବା ପାଇଁ ପଡ଼ିବ, ତେବେ ଯାଇକି ଆଜି ମୁଁ ପଣସ୍ପଦା ଯିବି ସେଠିକାର ସ୍କୁଲର ଶତବାର୍ଷିକ ଉତ୍ସବରେ। ଏ ଅଞ୍ଚଳ ଆମ ଓଡ଼ିଶାର ପରିଚୟ, ଇଏ 100, 200, 500 ବର୍ଷର ଇତିହାସର ଅଞ୍ଚଳ ନୁହେଁ, ବୋଧହୁଏ ମାନବ ସୃଷ୍ଟି ହେବା ପରେ ଯଦି ଆକୁ ସୂକ୍ଷ୍ମତାରେ ଇତିହାସକାରମାନେ ଆକୁ ସମୟକୁ ନେଇକି ଏ ଅଞ୍ଚଳର ପ୍ରମାଣକୁ ବୈଜ୍ଞାନିକ ପ୍ରମାଣ ଆଧାରରେ ଆକୁ ଲେଖିବା ଆରମ୍ଭ କରିବେ, କମ୍ ସେ କମ୍ 2500-3000 ବର୍ଷର ଇତିହାସ ତ ଏହି ଭୂମି ତଳେ ଅଛି, ଏ ଭୂମି ଉପରେ ବି ବିଦ୍ୟମାନ ଅଛି, ତା ଭିତରୁ ଇଏ 1000 ବର୍ଷ ପାଖାପାଖି ପୁରୁଣା ଆଜିର ରୂପର ମହାପ୍ରଭୁଙ୍କର ମନ୍ଦିର। ଏବେ ଏବେ ସେ ଅଞ୍ଚଳରେ ଇଏ 1200 ଶତାବ୍ଦୀର ମନ୍ଦିର, ଏବେ ଏବେ ସେ ଅଞ୍ଚଳର ପୁନରୁଦ୍ଧାର କାମ ସମୟରେ 8ମ-7ମ ଶତାବ୍ଦୀର ବି କାରୁକାର୍ଯ୍ୟ ସମ୍ପନ୍ନ ପ୍ରତିମା ମିଳୁଛି, ପ୍ରମାଣ ମିଳୁଛି, ଇଏ ପ୍ରମାଣିତ କରୁଛି, ଇଏ ପ୍ରମାଣିତ କରୁଛି ଆମ ଅଞ୍ଚଳର ଚେର କେତେ ଗଭୀର, କେତେ ମଜବୁତ, ଇଏ କଥା ଗୁଡ଼ିକ ପ୍ରମାଣିତ କରୁଛି। ଆମେ ଗୋଟିଏ ଜାତି, ଆମେ ଗୋଟିଏ ସମାଜ, କେବଳ ମହାପ୍ରଭୁଙ୍କ ଆଶୀର୍ବାଦ, ଭାତ ଡାଲମା, ସମୁଦ୍ରର ଲହଡ଼ି କିମ୍ବା ବକ୍ସିର ବୀରତ୍ୱ କିମ୍ବା
ଆମର ଜୟ ରାଜଗୁରୁଙ୍କର ବଳିଦାନ ଏତିକିରେ ଆମେ ସୀମିତ ରହିବାର ଲୋକମାନେ ନୁହଁ। ଏବେ ଯେଉଁ ଯୁବ ପିଲାଟି ବାସଳି ସାହିର ଯେଉଁ ଯୁବକ ବନ୍ଧୁ ସଂଯୋଗ ମୋର ଗୋଟିଏ ଚିତ୍ର ବୋଧୁଏ ନା ତାର ଅବିନାଶ ଆୟୁଷ୍ମାନ ଆୟୁଷ୍ମାନ କୁ ବହୁତ ଆୟୁଷ ମହାପ୍ରଭୁ ଜଗନ୍ନାଥ ଦିଅନ୍ତୁ, ବହୁତ ଆୟୁଷ ଦିଅନ୍ତୁ। ଆୟୁଷ୍ମାନ ମାନେ ଆମ ଜିଲ୍ଲାର ସବୁ ଗାଁରେ ଭରିକି ଅଛନ୍ତି। ମୁଁ ଗୋଟେ ସତ କଥା କହୁଛି, ସେ ଫଟୋକୁ ମୁଁ କ୍ଷଣ ମାତ୍ର ନିରୀକ୍ଷି ଦେଖିଲି, ମୋତେ ବି ବୟସ ଧୀରେ ଧୀରେ ଧରିଲାଣି। ସେ ଫଟୋରେ ତାର ପ୍ରତିଫଳନ ଅଛି। ମୁଁ ଆୟୁଷ୍ମାନର ହାତର ସୂକ୍ଷ୍ମତାକୁ ମାନେ ମୋର ଓଡ଼ିଆ ଜାତିର ଧର୍ମପଦ ମାନଙ୍କୁ ମୁଁ ଦେଖିପାରୁଛି। ମୁଁ ବହୁତ ପ୍ରଭାବିତ, ବହୁତ ଆତ୍ମବିଶ୍ୱାସରେ ଭରୁଛି ଏ ପ୍ରକାର ଆୟୁଷ୍ମାନ ମାନଙ୍କୁ ଦେଖିଲି। ଏ ସମୟ ବହୁତ ଦୂର ନୁହେଁ, ଏ ସମୟ ବହୁତ ଦୂର ନୁହେଁ, ଏ ଅଞ୍ଚଳ ଆଉ ଥରେ ପୃଥିବୀରେ ଆମକୁ ଗୌରବାନ୍ୱିତ କରିବ। ମୁଁ ଆସିଲା ବେଳେ ଗୋଟେ ଝିଅ ରାସ୍ତାରେ ଏ ଅଞ୍ଚଳର ସରପଞ୍ଚ ଜିତିଛି, ମୋ ସାଙ୍ଗରେ ଏଠି ସାମ୍ନାରେ ବସିବି, ତ କହିଲି ତୁ ମୋତେ ପରେ ଭେଟିବୁ। ମୋତେ ଭଲ ଲାଗିଲା ତାକୁ ଭେଟିକି। ସେ ଅଳ୍ପ ସମୟରେ କହିଲା ଯେ ମୁଁ ଗ୍ରାଜୁଏସନ୍ ପାସ୍ କରିଛି, ପରେ ଓ ଲେଭୁଲ୍ର କମ୍ପ୍ୟୁଟର ଏଜୁକେସନ୍ ପାସ୍ କରିଛି। ଏ କହିଲୁ ନା ହେଲେ ଯେଉଁ ପଞ୍ଚାୟତ ହଉ, ସେ ଆମ ଦେଶର ପ୍ରଧାନମନ୍ତ୍ରୀ ହେବାର ଶକ୍ତି ତା ପାଖରେ ଅଛି। ଆଜି ସରପଞ୍ଚ ହେଇଛି, ତାକୁ ପ୍ରଧାନମନ୍ତ୍ରୀ ହେବ, ଦେଶର ରାଷ୍ଟ୍ରପତି ହେବ। ଚାହା ବିକାଳୀର ପୁଅ 8 ବର୍ଷ ହେଲା ପ୍ରଧାନମନ୍ତ୍ରୀ, ବାସନ ମଜାଳୀର ପୁଅ ଆଜି 8 ବର୍ଷ ହେଲା ପ୍ରଧାନମନ୍ତ୍ରୀ। ମୋର ଝିଅ ଯିଏ ଆଜି ନିଏ ନୂଆ ଓଡ଼ିଶା, ଆୟୁଷ୍ମାନ ହଉ କିମ୍ବା ମୋର ସରପଞ୍ଚ ଝିଅ ହଉ, ଏମାନେ ଏମାନଙ୍କୁ କେହି ରଖିପାରିବେନି। ମହାପ୍ରଭୁ ଆଉ ମା କାଳୀଙ୍କ ଆଶୀର୍ବାଦରେ ଏଇମାନଙ୍କ ଆଖିର ସ୍ୱପ୍ନରେ ଆମେ ନୂଆ ଓଡ଼ିଶା ଗଢ଼ିବା, ୟା ଭିତରେ ନୂଆ ଭାରତ ଅଛି। ଆଜି ଆମେ ଏକାଠି ହେଇଛନ୍ତି ଗାଁରେ ଗୋଟିଏ ଶୁଭ କାମ କରିବା ପାଇଁ। ରଥଯାତ୍ରାର ପୂର୍ବ ସମୟ ଏଇଟା, ଏ ଅଞ୍ଚଳରେ, ଏଇ ସତ୍ୟବାଦୀ ଅଞ୍ଚଳରେ ପଣ୍ଡିତ ମହାଶୟ ଲୋକମାନଙ୍କୁ ଏକାଠି କରିକି ସମାଜ ପରିବର୍ତ୍ତନ ସହ ସ୍ୱତନ୍ତ୍ରତାର ଲଢ଼େଇର ବର୍ଣ୍ଣି ଏଇଠୁ ଜଳେଇଥିଲେ, ପଞ୍ଚ ସଖାଙ୍କୁ ଏକାଠି କରିଥିଲେ, ଶଙ୍କରାଚାର୍ଯ୍ୟ ଏହି ଭୂମିକୁ ଆସିକି ପୁନର୍ବାର ସନାତନ ଧର୍ମର ପୁନଃ ପ୍ରତିଷ୍ଠା କରିଥିଲେ। ମୁଁ କେବେ କେବେ ଭାବେ ଯେ ଦୈବୀ ସଂଯୋଗ ମୋର ଭଳିଆ ଅକିଞ୍ଚନକୁ ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦି ମହାଶୟ ଶିକ୍ଷା ବିଭାଗର କୌଶଲ୍ୟ ବିକାଶର ଦାୟିତ୍ୱ ଦେଇଛନ୍ତି। ମୋର ଦ୍ୱାରା ଯାହା ସମ୍ଭବ ଗୁଣ୍ଡୁଚି ମୂଷାର ବାଲି ଝାଡ଼ିବା ସହ ବାଇମୁଣ୍ଡିର ଅଳ୍ପ ସଞ୍ଚୟକୁ ପଥର ବନ୍ଧ କରିକି ଲୋକ କଲ୍ୟାଣର ବଡ଼ ସ୍ୱପ୍ନ ଦେଖିବା ସହ ଏକବିଂଶ ଶତାବ୍ଦୀରେ ଜ୍ଞାନ ଆଧାରିତ ଅର୍ଥନୀତିର କେନ୍ଦ୍ର ଆଉ ଥରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବା, ପୁରୀ ଧାମକୁ ପ୍ରତିଷ୍ଠିତ କରିବା, ପୁରୀର ଅର୍ଥନୀତିକୁ ପ୍ରତିଷ୍ଠିତ କରିବା, ଓଡ଼ିଶାର ଯୁବକମାନଙ୍କ ମାଧ୍ୟମରେ ବିଶ୍ୱ କଲ୍ୟାଣର ଚିନ୍ତା କରିବାର ଦାୟିତ୍ୱ ବି ଆମ ସମସ୍ତଙ୍କର ଅଛି। ଏଇଠି ଆଜି ଦିନରେ ମୁଁ ଅଧିକା କିଛି କଥା ନ କହିକି ଗୋଟେ ସୁଖ ସଂଯୋଗ, ଲୋକ କଲ୍ୟାଣର ଗୋଟିଏ ମହା ପର୍ବ ଆମେ ଏବେ 8 ବର୍ଷର ପୂର୍ତ୍ତିରେ ପାଳନ କରୁଛୁ। ଗରିବ ଲୋକମାନଙ୍କର ଅଧିକାର ଆଜି ସାବ୍ୟସ୍ତ ହେବା ଆରମ୍ଭ କରିଛି। ଗରିବ କଲ୍ୟାଣ, ସେବା ଆଉ ସୁଶାସନର ସମନ୍ୱୟରେ ନରେନ୍ଦ୍ର ମୋଦି ଆଜି ସମସ୍ତଙ୍କର ବିକାଶର କଳ୍ପନା କରୁଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆଜି ଗୋଟେ ଛୋଟ ଫୁଲ କଢ଼ି ଏ ଗାଁରେ ଆଜି ଆମେ ପହଞ୍ଚାଇବା ପାଇଁ କାମ କରୁଛନ୍ତି। ଏଠି ମୋତେ କୁହାଗଲା ପାଖାପାଖି ନିରଜୀ ଐସେ ତ ଆପଣ 2,39,00,000 କା ବଜେଟ କିଆ ହେ, ଅଗର ଆପ ଅନୁମତି ଦୋ ଥୋଡ଼ା ମେଁ ଉସକୋ ବଢ଼ା ଦୁଁ, ଜ୍ୟାଦା ନହିଁ ବଢ଼ାଉଙ୍ଗା, ନହିଁ ନହିଁ ଥୋଡ଼ା ଆପ ଅନୁମତି ଦୋ ତୋ ହମ ବଢ଼ାଇ ଦେ। ଥୋଡ଼ା ଗାଁର ଯୁବକ ମାନଙ୍କ ଗାଁ କି ନୌଜବାନ କି ଅପେକ୍ଷା ହେ, ଗାଁ କି ବିଚ୍ ମେ ଏକ
लाइब्रेरी का बिल्डिंग आधा निर्मित जय मा काली बही पाठ पढ़ी छाड़ दबो लाइब्रेरी है पड़ोन से एक किताब वाला लाइब्रेरी नहीं करना एक आधुनिक लाइब्रेरी करना जहां लड़के नहीं जाएंगे रो कथा पूरा सुन रह भारतीय जनता पार्टी रे संघ बहुत बाजू भारतीय जनता पार्टी राजनीति करनी अच्छी आज किए गला दीप लगे पूरी मंदिर को मत ना कहते आज ये मु गाँव में मान्यवर नंद बस साक्षी रखी कह गाँव गुरुजन मैंने बस नीरज जी आप ऐसे फ्लोर बनाओ कंप्यूटर से जुड़ा हुआ फ्लोर बनाओ जिसमें सिर्फ लड़कियां जाएंगे छुआने के जीवन बन गए गाँव माँ मैने झी मैने से केवल पढ़ापी जी कंप्यूटर पढ़ापी जी और दुनिया को एकाठी करने जी आज इंटरनेट माध्यम दुनिया सब कोण को आम क्षण मात्रे पहुंचार सुजोग आज आज यही नरेंद्र मोदी डिजिटल इंडिया कल्पना देखुं डिजिटल इंडिया अर्थ नुहे केवल संपन्न लोक मैंने बड़ बड़िया मैंने धनी लोक मैंने डिजिटल इंडिया रे जोड़ी हे डिजिटल इंडिया रो माने आम गाँव गरीबर गरीब घर झी ये गाँव नुआ गली उठी लाइब्रेरी कंप्यूटर सेंटर जाकि आत्मनिर्भर हब दुनिया को हाथ मुठा को आणवार साहस रख ए प्रकार ये काम करवा ये कम्युनिटी सेंटर सह ये लाइब्रेरी भवन संजोग देखंतु प्रधानमंत्री आह्वान करिचंती अमृत महोत्सव आम एवं पालन कर पंडित गोपबंधु दास इंग्रेज मानक विरुद्ध लड़े करते बक्सी जय राजगुरु जत इंग्रेज माने जगन्नाथ को अख्तियार करार अपचेषा करते ओडिया जाति को एकाठी करी लड़े करते आज आउ थरे आम समस्त को एकाठी हवापाई पड़ो एकाठी हवापाई पड़ो ए देश को ये जाति को ये राज्य को आगे नापी अमृत महोत्सव अवसर रे प्रधानमंत्री आह्वान कर 75 वर्षर पूर्ति अवसर रे विभिन्न जलाशय जीर्णोद्धार करी अमृत सरोवर निर्माण करने आगामी दिन में पूरी हाईवे कड़े ये जगार गोटे सुरम्य पार्क हम ये गोटे सामुदायिक भवन हम ये दि अमृत सरोवर रे परिणत हम जातीय पता ये लंबा उड़ब तालगछट ऊपर उच्चा पर्यंत ये गाँ को ओडिशार ग्राम्य जीवन गोटे पर्यटन केन्द्र गोटे तीर्थस्थल गोटे नुआ आत्मनिर्भर भारत गाँ या महिला मानक नेतृत्व या लाइब्रेरी पिला माने भी पढ़ंतु विशेष करी गरीब पिला माने पढ़ंतु किंतु झील माने पढ़ंतु माँ माने पढ़ंतु तार उचित स्किल डेवलपमेंट सेंटर भी किमती हम तार दायित्व भारत सरकार नब बंधुगण ये सबुति आपणकर सहयोग दरकार ये अशोक बाबू भी ये अशोक बाबू गाँ गोपाल बाबू गाँ लीलू नना गाँ लुलिया बाबू गाँ गाँव किए रहा भारी बढ़िया लोक मैंने ये भल कथा गाँव मझे मझे आम मानक भी डाक आंतु आशी दिन दूर नुहे जो भाया पृथ्वी कोरोना बिरीना एम आस दिन पर आज गाँव रही है गाँ को बड़ पड़ो गाँ को सुसज्जित करने पड़ो गाँ को समृद्ध करने पड़ो गाँ को संस्कृति संपन्न करने पड़ो ए आज अल्प बहुते मत भी आपण मैने छाड़ सुजोग दे इंडियन ऑयल कॉर्पोरेशन को सुजोग दे नरेंद्र मोदी को सुजोग दे मोप आठ आल किसी क्षण हो न पाए
गोटे लोक कल्याणकारी सरकार आठ वर्ष पूरा अवसर में जदि ए अंचल झील मान अंचल युवक मानी ए अंचल गुरुजन मानी ये जो सामुदायिक भवन हम ये प्रतिदिन भागवत पढ़ा जावा दरकार ये प्रतिदिन संध्या आरती हवा दरकार ये प्रतिदिन माँ मैने संस्कार बढ़ेबार व्यवस्था करवा दरकार। बंधुगण पुनर्बार आपण समस्त को शुभेच्छा जनाऊँ ये मनोरम भव्य आत्मीय कार्यक्रम में समस्ते भाग नहीं थी समस्त को कृतज्ञता जनाऊँ धन्यवाद। भारत माता की जय। वंदे उत्कल जननी। जय जगन्नाथ। जय जगन्नाथ। जय जगन्नाथ। बहुत धन्यवाद।